ଗୋଟେ ଘର ଘର ବି କାହାଣୀ ଅଛି, ଆଉ ଗୋଟେ କ'ଣ ବି ତିଆରି କରିଥିଲା। ହଁ କୋଉ ବାବାଙ୍କ ମନ୍ଦିର କୋଉଠି? ଆଚ୍ଛା, ଦେଉଳ ସାହିରୁ ସାଇ ବାବାଙ୍କ ମନ୍ଦିର ଯାଇ କ'ଣ ଭିଡ଼ିଓ କରିବ? ସାଇ ବାବାଙ୍କ ମନ୍ଦିର ତ ପ୍ରାୟ ପ୍ରତି ଜାଗାରେ ଅଛି। ଆଚ୍ଛା, ଖାସିୟତ କ'ଣ ସେଠିକାର? ଖାସିୟତ କ'ଣ, ଇମ୍ପୋର୍ଟାଣ୍ଟ କ'ଣ ସେଠିକାର? ନାଇଁ ନାଇଁ, ପ୍ରାୟ ସବୁ ଜାଗାରେ ସାଇବାବା ମନ୍ଦିର ଅଛି ଓଡ଼ିଶାରେ, ପ୍ରାୟ ସବୁ ଜାଗାରେ। ତମେ ଏଇଠି ଜାଗାରେ ବ୍ଲଗିଂ କରିବ ଯେ କ'ଣ, କାହିଁକି ଏଠି ଇଣ୍ଟରେଷ୍ଟ ହେବ ଲୋକମାନେ ଆସିବା ପାଇଁ? ତମେ ଗୋଟେ ଅଛି ବୋଲି ଦେଖେଇଦେବ ନା କି? ଆଚ୍ଛା, ଦେଖ ମୁଁ ଅଛି ସାଇବାବାଙ୍କ ମନ୍ଦିର ପାଖରେ। ଏଇ ବାବା ସବୁଠୁ ବେଶୀ ଶୁଣନ୍ତି, ଅନ୍ୟ ବାବା କମ୍ ଶୁଣନ୍ତି। ଆଉ କ'ଣ ତାପରେ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାଧେଇକି ପଳେଇ ଆସିଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ସକାଳୁ ଉଠିଯାଇଛି, ସକାଳ ମାନେ 8 ଉଠିଯାଇଛି, ଉଠିକି ଆସିଛି ୱାକିଂ କରିବା, କିଛି ଘର କାମ କରିନି, ତାପରେ ଗଲେ କରିବି। ଆଉ ଆପଣମାନେ ମୋତେ ଦେଖୁଥିବାରୁ ମୁଁ ବହୁତ ଖୁସି ହେଉଛି ଆପଣଙ୍କ ଉପରେ। ମୋତେ ବହୁତ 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 ଆପଣଙ୍କୁ ଭଗବାନ ଆପଣଙ୍କୁ ଭଲ ରଖନ୍ତୁ ବର୍ଷରେ। ଆପଣମାନେ ମୋତେ ଦେଖନ୍ତୁ, ଆପଣ ମୋ ପରିବାର ସହିତ ସାମିଲ ହେଇଗଲେଣି, ମୋ ସବୁ ଭିଡ଼ିଓ ଦେଖୁଛନ୍ତି। ପଛରେ ଇଣ୍ଡୋର ଷ୍ଟାଡିୟମ କେତେ ସୁନ୍ଦର ଦେଖାଯାଉଛି। ଚଉରାଅଶୀ ମସିହା ବୋଧେ, ଚଉରାଅଶୀ ଆରମ୍ଭ ହେଇଥିଲା। 84 ଆରମ୍ଭ ହେଇକିରି ପ୍ରାୟ 4 ବର୍ଷ ଲାଗିଥିଲା କମ୍ପ୍ଲିଟ୍ ହେବା ପାଇଁ।